ଆମର ନୂତନ ପ୍ରଭାରୀ ଜଣେ ଦକ୍ଷ ପୋଲିସ ଆଇପିଏସ୍ ଭଲେଣ୍ଟରୀ ରିଟାୟାରମେଣ୍ଟ ନେଇଛନ୍ତି। ଝାଡ଼ଖଣ୍ଡ ପିସିସିର ସଭାପତି ଥିଲେ, ଏଆଇସିସିର ମେମ୍ବର, ସିଏ ଜଣେ ଅତି ଉଚ୍ଚକୋଟୀର ଲୋକ। ସେ ଦାୟିତ୍ୱ ନେଲା ପରେ ମୁଁ ଦେଖୁଛି ଭଲ କାମ ସେ କରିବେ, କାହିଁକି ନା ଆମମାନଙ୍କୁ ସେ ଫୋନ୍ରେ କଣ୍ଟାକ୍ଟ କରୁଛନ୍ତି, ମୋ ସହିତ କଥା ହେଇଛନ୍ତି। ଆପଣ ଖୋର୍ଦ୍ଧା ଜିଲ୍ଲା ସଭାପତି, ମୁଁ କହିଲି ହଁ। ନା ଆପଣଙ୍କ ଜିଲ୍ଲାରୁ କେତେ ଜଣ ଏମ୍ଏଲ୍ଏ ଇଲେକ୍ଟ ହେବା କଥା, ମୁଁ କହିଲି ଆମର 8 ଜଣ, 3 ଜଣ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ନୂଆ ପଲିଟିକାଲ୍ ଡିଷ୍ଟ୍ରିକ୍ଟ, କିନ୍ତୁ ଆମର 5। ନା 5ରୁ କେତେ ଆସିବେ? ମୁଁ ଗଲାଥର ମୁଁ ଏକୁଟିଆ ଥିଲି, ଏଥର କିନ୍ତୁ 3 ଆସିବା ସୁନିଶ୍ଚିତ। ଆମେ ଚେଷ୍ଟା କରୁଛୁ, ଯଦି ଭଲ କ୍ୟାଣ୍ଡିଡ଼େଟ୍ ଆମ ଚଏସ୍ ଉପରେ ଦିଆଯିବ ଆମେ 5 ହେଇଯାଇପାରୁ। ନା ଧନ୍ୟବାଦ, ମୁଁ ଗଲେ ସାକ୍ଷାତରେ କଥା ହେବ। ଗୋଟେ ସେକ୍ରେଟେରୀ ଏମିତି ଫାର୍ଷ୍ଟ ଟାଇମ୍ ବିଜୟ ସିଂ ଥରେ କହିଥିଲେ, ଆଡ଼ଭାନ୍ସ ଓଡ଼ିଶା ଆସିବା ପୂର୍ବରୁ ସେକ୍ରେଟେରୀ ଦାୟିତ୍ୱ ନେଲା ପରେ। ତାପରେ ନେକ୍ସଟ ମ୍ୟାଚ୍ ମୁଁ ଦେଖିଲି ଏ ଭଦ୍ରଲୋକ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇ କହିଲେ କଂଗ୍ରେସକୁ ଏକାଠି କରିବା, ଏ କରିବା। ମୁଁ କହିଲି ଯାଉ ଠିକ୍ ଅଛି। ତାଙ୍କ ନାଁ ହେଲା ଡକ୍ଟର ଅଜୟ କୁମାର। ଏ ନାଇଁ, ସେ ଯଦି ମୁଖିଆ ବଦଳିବାର ଥାଆନ୍ତା ମୋତେ କିଛି ହିଣ୍ଟସ୍ ଆସିଥାନ୍ତା, ସେସବୁ କିଛି ଆସିନି। ବରଂ ସେ କହିଛନ୍ତି ସମସ୍ତଙ୍କୁ ନେଇକରି ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ ହରିଜନ ମାଇନର କମିଟି ଏକାଠି ଲଢ଼ିବା, କେମିତି ହେବ? ମୁଁ କହିଲି ବଢ଼ିଆ ହେବ, ଆପଣଙ୍କ ନେତୃତ୍ୱରେ ଯଦି ଆମେ ଏକ ହେଇକି ଲଢ଼ିବୁ ତାହେଲେ କଂଗ୍ରେସ ସରକାର କରିବ, ବଢ଼ିଆ ହେବ। ନାଇଁ ଏମ୍ପି କେତେ ହେବେ ତାଙ୍କ ଆଡ଼ୁ ସେ ପଚାରୁଛନ୍ତି, ଏମ୍ପି କେତେ ଜଣ? ମୁଁ କହିଲି ମୋ ହିସାବରେ 11 ଜଣ ଓଡ଼ିଶାରୁ ଏମ୍ପି ଯିବେ। ଏମ୍ଏଲ୍ଏ କେତେ ହେବେ? ମୁଁ କହିଲି 96 ଏମ୍ଏଲ୍ଏ ହେବେ ବୋଲି ମୋ କଳନା, ମୋ ଦୂରଦୃଷ୍ଟି, ମୋ ଭାବନା ଚିନ୍ତା କରି ମୁଁ ଦେଖୁଛି 96 ଏମ୍ଏଲ୍ଏ ହେବେ। ଏଇଭଳିଆ ତ ରିପୋର୍ଟ ଯେହେତୁ ନେଉଛି, ଏତେ ରିପୋର୍ଟ କେହି ନିଅନ୍ତିନି, କେବେ ପଚାରନ୍ତିନି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏ ସୁନ୍ଦର ଭାବେ ବୁଝି। ହଁ ହଁ, ଡକ୍ଟର ଅଜୟ କୁମାର ଜଣେ କାମୁକା ଲୋକ, ସେ କାହା ପ୍ରବଞ୍ଚନା ରହିବେନି, କାହା ପଥାରେ କାମ କରିବେନି, ସେ ଯେଉଁ ଲୋକ ପ୍ରକୃତ କର୍ମୀ ଠିକ୍ ଉପଯୁକ୍ତ ସମ୍ମାନ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା ହେଉଛି ଯେ ବିଜେପି ବର୍ତ୍ତମାନ ତାର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା କରିଦେବ, ପ୍ରାର୍ଥୀମାନଙ୍କୁ ଦେଇଦେବ ତାଙ୍କ ତାଲିକା, ଯେ ତୁମେ କାମ କର, ଗ୍ରାଉଣ୍ଡକୁ ଯାଅ, ଫଳ କେମିତି ଭଲ ହେବ। କଂଗ୍ରେସ କିଛି ପ୍ଲାନ୍ କରୁଛି? କଂଗ୍ରେସ ପାଇଁ 113 ଜଣଙ୍କୁ କ୍ଲିୟରାନ୍ସ ଦେଇଦେଇଛି ଆମକୁ ସବୁ, ତୁମେ ଯାଅ ଏରିଆକୁ। ନଭେମ୍ବର ମୁଁ ଯିବିନି, ମୋ ପୁଅ ନଭେମ୍ବର 15 ତାରିଖଠୁ ଆମେ ଦୁଆର ଦୁଆର ବୁଲୁଛୁ, ଘର ଘର ବୁଲୁଛୁ, କ୍ଲିୟରାନ୍ସ ଦେଇଦେଇଛି। ତୁମେ ଠିଆ ହେବା ସୁନିଶ୍ଚିତ, ତୁମେ ଲୋକଙ୍କ ପାଖକୁ ଯାଅ, ଆଦିବାସୀ ହରିଜନ ମାଇନର କମିଟି ସମସ୍ତ ସହିତ ମିଶ। ଆମର ଜୋରସୋରରେ ଚାଲିଛି, ଖାଲି କେବଳ ଏ ଅଜୟ କୁମାର ଆସିଗଲା ପରେ ପୁରା ମାଟି ଯିବୁ ଏରୋଡ୍ରମରୁ। ଇଏ ମାଟି ହେଉଛି ପାଇକ ମାଟି, ଖୋର୍ଦ୍ଧା ଲିଙ୍ଗରାଜଙ୍କ ମାଟି, ଭୁବନେଶ୍ୱର ମାଟି। ଗୋଟେ ପାଇକ ଶୋଭାଯାତ୍ରା କରି ଗୋଟେ ଗାଡ଼ିରେ ଆମେ ଅଜୟ କୁମାର, ଶରତ ପଟ୍ଟନାୟକ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, କେବଳ ସେ ଗାଡ଼ିରେ ବସିବେ। ବିରାଟ ପାଇକ ପଟୁଆର କରି ତାଙ୍କୁ ସମର୍ଥନା ଦେଇ ଆମେ ନେଇକି ଆସିବୁ କଂଗ୍ରେସ ଭବନ। 5000 ଲୋକ ମିନିମମ୍ ଆଣିବୁ ବୋଲି ଆମେ ସ୍ଥିର କରିସାରିଲାଣୁ, ଆମର ପ୍ରିପାରେସନ୍ ମିଟିଂ ବି ସରିଲାଣି। ମୁଁ ଭାବୁଛି ଅଜୟ କୁମାର ଆସିଲା ପରେ ଲୋକ ମନକୁ ଆଗ୍ରହ ହେଇ ଅଜୟ କୁମାରଙ୍କୁ ରିସିଭ୍ କରିବା ପାଇଁ କହିଲେଣି, ତା ବଢ଼ିଆ। ଭାଇ ଆଉ ଗୋଟେ କଥା ହେଉଛି, ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ଭାରତ ନ୍ୟାୟ ଯାତ୍ରା ଗୋଟେ ଆରମ୍ଭ ହେବ 14 January-20 ଭଲ ଭାରତ ନ୍ୟାୟ ଯାତ୍ରା, ବଢ଼ିଆ ହେବ। ସମସ୍ତେ ଆମେ ଯୋଗ ଦେବୁ, ସେ ଆମ ଓଡ଼ିଶାରେ ଯେଉଁ ଯେଉଁ ରୁଟ୍ରେ ଯିବେ, ବିପୁଳ ସଂଖ୍ୟାର ଲୋକ ଆମେ ଏକାଠି ହେଇ
ସମର୍ଥନ ଦେଇ ରାହୁଲ ଗାନ୍ଧୀକି ନେବୁ, ବଢ଼ିଆ ହେବ। ଆମେ ରାହୁଲ ଗାନ୍ଧୀକି ଅନୁରୋଧ କରୁଥିଲୁ ଦିଲ୍ଲୀରେ ଯେ ଆପଣ ଜାନୁଆରୀ ଲାଷ୍ଟ ୱିକ୍ରେ ଭୁବନେଶ୍ୱର ଗୋଟେ ବଡ଼ ପବ୍ଲିକ ମିଟିଂ କରନ୍ତୁ, ପ୍ରିୟଙ୍କା ଗାନ୍ଧୀକି ନେବା, ଖଗଡ଼େଙ୍କୁ ନେବା, ଏବଂ ଫେବୃଆରୀ ଲାଷ୍ଟ ୱିକ୍ରେ ସମ୍ବଲପୁରରେ ଗୋଟେ କରନ୍ତୁ। ଇଲେକ୍ସନ୍ ଆଉ ଦୁଇ ଚାରି ମାସ ରହିଲା, ଯୋଡ଼ାଏ ବଡ଼ ପବ୍ଲିକ ମିଟିଂ କରିଦେଲା ପରେ ଓଡ଼ିଶା କଂଗ୍ରେସ ମାତିଯିବେ, ଲୋକେ ଘରୁ ବାହାରି ଆସିଲେଣି, ବ୍ୟାପିଲେଣି ହାୱା ତାଙ୍କ ଦରଦାମ ପାଇଁ, ତାଙ୍କ ଆଇନ ଶୃଙ୍ଖଳା ପାଇଁ, ତାଙ୍କ ବେକାର ସମସ୍ୟା ପାଇଁ, ବଢ଼ିଆ ହେବ।